Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଏହିସବୁ ଜିଲ୍ଲାରେ ଭୂମିକମ୍ପର ଆଶଙ୍କା ଅଧିକ। ତାଲିକାରେ ଅଛି କି ଆପଣଙ୍କର ଜିଲ୍ଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ମୋ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ରାଜ୍ୟରେ 15ଟି ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓ ଉତ୍ତର ଓଡ଼ିଶାର ଜିଲ୍ଲା ରହିଛି। ତେବେ ଉପକୂଳ ଜିଲ୍ଲା ସଂଖ୍ୟା ରହିଛି ଅଧିକ। ଓଡ଼ିଶାରେ ମୋଟ 30ଟି ଜିଲ୍ଲା ମଧ୍ୟରୁ 15ଟି ଜିଲ୍ଲା ଏବେ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ ଯେ, ରାଜ୍ୟରେ କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପଦକ୍ଷେପ ଗ୍ରହଣ କରାଯାଇଛି।